ଦିଅ ମୁଁ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥା ସମସ୍ତଙ୍କୁ ଜଣେଇ ଦେବା ଦରକାର। ଆଚ୍ଛା ଆଗରୁ ମୋ ଶ୍ୱଶୁର ଜାଣିଥିଲେ ଆଉ ଆଜି ମୋ ଶାଶୁ ମା ଜାଣିଗଲେ ଆଉ କିଏ ଅଛି ଯେ କାହାକୁ କହିବ ବୋଉ ବି ସବୁ ସତ କଥା ଜାଣିବା ଦରକାର। ଶାଶୁମା ଇଏ ରାଗୁଛନ୍ତି କାହିଁକି? ଏ ବୟସରେ ରାଗିବାକୁ ଭଲ ଲାଗୁଛି? ଚୁଟି ଅଧା ବାଜିଛି ପୁରା ବାଜିଛି ବୋଧେ ନାମ ନଉଥିବ। ଯଦି ଭାଉଜ ତ ବାହାର ଲୋକ ସହିତ ଖରାପ ସମ୍ପର୍କ ରଖିନାହାନ୍ତି, ମୁଁ ତମର କଣ ହେବି? ଜ୍ୱାଇଁ ହେବିଟି? ବନ୍ଧୁବାନ୍ଧବ ହେବି? ବନ୍ଧୁବାନ୍ଧବ ସହିତ ଖରାପ ସମ୍ପର୍କ ରଖିଛନ୍ତି ଅସୁବିଧା କଣ? ଆଉ ତମେ ଯଦି ଏ ବୟସରେ ବାହାର ଲୋକଙ୍କ ସହିତ ପୁଣି ବୁଢା ସାଙ୍ଗରେ ନାରେ ହଉଛ, ଆମେ ଯଦି ଟିକେ ସାରେ କାମା ହେଇଗଲ ଅସୁବିଧା କଣ? ଏମିତି ବାଲମେଣ୍ଟ ଡାକିଲେ କଣ ଆମେ ଡରି ଯିବୁ? ଶାଶୁ ମା ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ ଅସୁବିଧା କଣ? ତମେ ରିଆକ୍ଟ କରୁଛ କଣ ପାଇଁ? ମା ଥରେ ରିଆକ୍ଟ କରିଛନ୍ତି ମାନେ ବାର କରିବେ। ପୁରୁଣା କାଳିଆ ଲୋକ କିଛି ବୁଝିବେନି, ସେ ବାରମ୍ବାର କରିବେ, ସେ ଗୋଟେ କାମ କରିବେ ମାଙ୍କୁ ମୁକ୍ତି ଦେଇଦବା। ବହୁତ ଦିନ ଭୋଜି ଖାଇନା ମୁକ୍ତି ମାନେ ବୁଝିପାରୁନି କୋଉଠି ମୁଣ୍ଡ ପିଟିବି କହିଲେ ନା ମାଟିରେ ଥାଏ ଏଇ ସ୍ୱର୍ଗ ପ୍ରାପ୍ତି କରେଇଦବା। କଣ ଭାବିବେ କି? ବନ୍ଧୁକ ତ ଆଣିଛି ଫୁଟେଇକି ମାରିଦେବି।